ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ି ୱିଥ୍ ପ୍ରିୟଙ୍କାକୁ। ଏହା ଏକ ସିରିଜ୍ ସେସନ୍ ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆମେ ଓଡ଼ିଆ ପେଡ଼ାଗୋଜିର ଥିଓରି ପାର୍ଟ ଫୁଲ୍ଲି କମ୍ପ୍ଲିଟ୍ କରିବା 5ଟି ସେସନ୍ରେ। ଆଜି ହେଉଛି ଥାର୍ଡ଼ ସେସନ୍। ଯଦି ଆପଣ ଦେଖିନାହାନ୍ତି ପୂର୍ବ ସେସନ୍ ଗୁଡ଼ିକ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଥିରେ କି ଆପଣ 5 ମାର୍କ ସିଓର ପାଇବେ। ଚାଲନ୍ତୁ, କାଳ ବିଳମ୍ବ ନ କରି ଷ୍ଟାର୍ଟ କରିବା। ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ସେସନ୍ଟି ହେଉଛି ଲିଖନ ଶୈଳୀ। ଆପଣମାନେ ଜାଣିଥିବେ ଲିଖନ କହିଲେ କ'ଣ ନା ଲେଖିବା। ସେଟା ହେଉଛି ଫୋର୍ଥ ସ୍କିଲ୍, ଯେଉଁଟା କୁହାଯାଏ ଆମର। ଜାଣିଛନ୍ତି ଆପଣମାନେ, listening, speaking, reading and writing ବା ଶ୍ରବଣ, କଥନ, ପଠନ ଏବଂ ଲିଖନ, ହଁ କି ନାହିଁ? ସବୁଠୁ ଲାଷ୍ଟରେ କେଉଁଟା ଆସିଲା? ଲିଖନ ବା ଲେଖିବା। ଠିକ୍ ଅଛି। ସେଥିରେ ଆମେ କ'ଣ ଜାଣିବା? ଦେଖନ୍ତୁ, ଲେଖିବା ଦ୍ୱାରା, ଶିଖିବା ଦ୍ୱାରା, ଏଇ ବିଷୟଟି ପଢ଼ିବା ଦ୍ୱାରା ଆମର କ'ଣ ଉଦ୍ଦେଶ୍ୟ ସାଧିତ ହୋଇପାରିବ? ଏହାଦ୍ୱାରା ଆମେ ଲିଖନର ସଂଜ୍ଞା ଜାଣିପାରିବା, ଉଦ୍ଦେଶ୍ୟ ଜାଣିପାରିବା, ହଁ କି ନାହିଁ? ଆଉ କ'ଣ ଜାଣିପାରିବା? ରଚନାତ୍ମକ ଲିଖନର କୌଶଳ ଜାଣିପାରିବା, ଔପଚାରିକ, ଅନୌପଚାରିକ ପତ୍ର ବିଷୟରେ ଜାଣିପାରିବା, ବହୁ ଭାଷାଗତ ସମସ୍ୟାକୁ ବୁଝି ତାର ନିରାକରଣ କରିପାରିବା। ଠିକ୍ ଅଛି। ଏବଂ ଦେଖନ୍ତୁ ଏଠି ପ୍ରାକ୍ ଲିଖନ। ପ୍ରାକ୍ ଲିଖନ କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ଫର୍ଷ୍ଟ ଲିଖନ ଯେଉଁଟା, ଗୋଟେ ଛୋଟ ପିଲାଟିଏ ଯେତେବେଳେ ଆରମ୍ଭ କରେ ଲେଖିବା, ସେ କ'ଣ ଫାର୍ଷ୍ଟ ସେ ଲେଖିଦେବ କି? ଅ ଆ ଲେଖିଦେବ ସିଏ? ବିଲକୁଲ ନୁହେଁ। ତାକୁ ଲେଖିବା ପାଇଁ ହେଲେ ସେ କ'ଣ କ'ଣ ଜାଣିବା ଦରକାର? ଆମେ ଛୋଟ ପିଲାଙ୍କୁ କ'ଣ ଶିଖେଇଥାଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କ'ଣ ପାଇଁ କହିଥାଏ ନା ସିଏ ଗୋଲ କରିବା ଶିଖିବ, ହଁ କି ନାହିଁ? ତାପରେ କ'ଣ ଶିଖିବ? ଏ ଲାଇନ୍ ଗୁଡ଼ାକ ଶିଖିବ। ଆଉ କ'ଣ ଶିଖିବ? ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ ଯେଉଁଟା କୁହାଯାଏ ଇଂଲିଶରେ, ସେଗୁଡ଼ାକ ମଧ୍ୟ ସେ ଶିଖିବ। ନହେଲେ ହାଫ୍ ସାର୍କେଲ୍, ଉପର ପଟେ, ଏଇପଟେ, ଏପରିକା ଶିଖିଥାଏ ଆମେ, କର୍ଭ ଯେଉଁଟା କୁହାଯାଏ, ହଁ କି ନାହିଁ? ସେଗୁଡ଼ା ଶିଖିଲେ କ'ଣ ହେବ? ଯେତେବେଳେ ଆମେ ଅ ଲେଖୁଛେ, ଦେଖନ୍ତୁ, ଏଇଟା ଦରକାର ହେଉଛି। ତାପରେ ଏପରିକା ଘୁରେଇକି ଏମିତି କରୁଛେ, ହଁ କି ନାହିଁ? ହର୍ଷଇ ଲେଖିଲା ବେଳକୁ ବି ଦୁଇଟା ଗୋଲ ଦରକାର ହେଉଛି, ଶୂନ, ତାପରେ ଏପରିକା କରୁଛେ। ତାହେଲେ ସବୁ ଅକ୍ଷର, ସେ ଇଂଲିଶ ହେଉ କି ଓଡ଼ିଆ ହେଉ, ସବୁଗୁଡ଼ାକ ଗାରରେ ହେଇଥାଏ, ହଁ କି ନାହିଁ? ଏପରିକା ଭାବରେ ହେଇଥାଏ। ଆଉ କିଛି ଅଲଗା ହେଇଥାଏ କି? ନା। ତେଣୁକରି ଏଇଗୁଡ଼ାକ ଭଲ ଭାବରେ ପିଲାଟିଏ ଶିଖିବା ଆବଶ୍ୟକ। ଠିକ୍ ଅଛି। ଏଠି ଆଉ କିଛି ନାହିଁ। ଦେଖନ୍ତୁ, ଏଗୁଡ଼ା କହିଛି, ଦେଖିପାରୁଛନ୍ତି ନା? ଏଗୁଡ଼ାକ ପିଲା ଜାଣିଥିବା ନିଶ୍ଚିତ ଭାବରେ ଜରୁରୀ ବା ଶିକ୍ଷକ ଆକାରରେ ଆପଣ ପ୍ରଥମେ ପିଲାକୁ ଏଗୁଡ଼ାକ ଶିଖେଇବେ, ଯାହାଫଳରେ କି ସିଏ ଲେଖିପାରିବ, ଷ୍ଟାର୍ଟିଂ କରିପାରିବ ଲେଖିବାର। ନେକ୍ସଟକୁ ଯିବା ଆମେ। କ'ଣ କହିଛି ଦେଖିବା। ଆଚ୍ଛା, ଏଇ ଯେଉଁ ଲିଖନ ପାଇଁ ଅଭ୍ୟାସ, ଦେଖନ୍ତୁ, ଆପଣ ଯେଉଁ ଲେଖା ପ୍ରାକ୍ଟିସ୍ ପାଇଁ ଆପଣ କ'ଣ କ'ଣ କରିପାରିବେ, ଯାହାଫଳରେ କି ତାଙ୍କର ଲେଖାଗତ ତ୍ରୁଟି ଦୂରକରଣ ହୋଇପାରିବ ଏବଂ ଭଲ ଭାବରେ ସେମାନେ ଲେଖିପାରିବେ। କ'ଣ କୁହନ୍ତୁ ନା, ପିଲାମାନଙ୍କୁ ଦୃଷ୍ଟ ଲିଖନ କରାଇବେ। ଦୃଷ୍ଟ ଲିଖନ ମାନେ କ'ଣ? ପିଲାମାନେ ଦେଖିବେ ଏବଂ ଲେଖିବେ। ଦୃଷ୍ଟ ଲିଖନ, ଦେଖି ଦେଖି ଲେଖିବେ, ଏଇଟା କୁହାଯାଏ ଦୃଷ୍ଟ ଲିଖନ। ନେକ୍ସଟ ଆସିଲା ଶ୍ରୁତ ଲିଖନ। ମନେ ରଖନ୍ତୁ, ଶ୍ରୁତ ଲିଖନ ମାନେ କ'ଣ? ସେମାନେ ଶୁଣିବେ ଆଉ ଲେଖିବେ, ମାନେ ଟିଚର ଡାକିବେ, ପିଲା ଶୁଣିକି ଲେଖିବେ। ଠିକ୍ ଅଛି। ନେକ୍ସଟ କ'ଣ କହିଛି ଦେଖନ୍ତୁ, ପ୍ରଶ୍ନ ଉତ୍ତର ଲିଖନ। ପ୍ରଶ୍ନ ଗୋଟେ ଥିବ, ତାର ଉତ୍ତର ଗୁଡ଼ିକ ଲେଖିବେ। ଗୋଟେ ପ୍ରଶ୍ନ ଥିବ, ତାର ଆନ୍ସର ଗୁଡ଼ାକ ସେମାନେ ଲେଖିବେ। ଏ ମେଥଡ଼ଟି ଆପଣ ଜାଣିଛନ୍ତି, ଏଥିରେ ଡେସ୍କ୍ରାଇବ୍ କରିବା କିଛି ଆବଶ୍ୟକତା ନାହିଁ। ନେକ୍ସଟ ଦେଖନ୍ତୁ, ରଚନା ଲିଖନ। ଆପଣ ରଚନା ପିଲାମାନଙ୍କୁ ଲେଖିବା ପାଇଁ ଦିଅନ୍ତି। କେତେ ପ୍ରକାର ରଚନା ଲିଖନ ନା ଦୁଇ ପ୍ରକାର। ମନେ ରଖନ୍ତୁ, ରଚନା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ମୁକ୍ତ ରଚନା, ଗୋଟେ ହେଉଛି ସୂଚନାତ୍ମକ ରଚନା। ମୁକ୍ତ ରଚନା ମାନେ କ'ଣ? ଧରାଯାଉ ଆପଣ କହିଲେ ଗୋଟେ ଗାଈ ବିଷୟରେ ରଚନା ଲେଖ, ହେଲା। ସେଇଟା କ'ଣ ନା ଆପଣ କିଛି ଇନଷ୍ଟ୍ରକ୍ସନ୍ ସେମାନଙ୍କୁ ଦେବେନି, କ'ଣ ଉପକ୍ରମ ଲେଖ କି ଇଏ ଲେଖ, ହେଲା, ସେଗୁଡ଼ାକ କିଛି ଦେବେନି। ଆପଣଙ୍କର ବର୍ଣ୍ଣନା କି ଉପସଂହାର ଆପଣ କିଛି ଦେବେନି, ଖାଲି କହିବେ ଗାଈ ବିଷୟରେ ଗୋଟେ ରଚନା ଲେଖ। ତାହେଲେ ସେଇଟା କ'ଣ ହେବ? ମୁକ୍ତ ରଚନା। ତାହେଲେ ସୂଚନାତ୍ମକ ରଚନା କ'ଣ? ସୂଚନା ହେଲେ ଆପଣ ସୂଚନା ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି, କ'ଣ ନା ଉପକ୍ରମ ଦେବେ, ଉପସ୍ଥାପନ ଦେବେ ବା ବର୍ଣ୍ଣନା ଦେବେ, ହେଲା। ସେଠି ଆପଣ କ'ଣ ଲେଖିବେ ନା କେତେ ପ୍ରକାର ପକ୍ଷୀ, ସେଗୁଡ଼ାକ ଲେଖିବେ। ସେ ବର୍ଣ୍ଣନା ମଧ୍ୟରେ ଏଗୁଡ଼ା ସବୁ ରହିଛି। ପଶୁପକ୍ଷୀ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସେଗୁଡ଼ା ଲେଖିବେ। ପକ୍ଷୀମାନଙ୍କର ଜୀବନ ଧାରଣ ଲେଖିବେ, ମନୁଷ୍ୟ ସହିତ, ଏଗୁଡ଼ା ପଏଣ୍ଟ ସେ ଅଲରେଡ଼ି ଆପଣଙ୍କୁ ଦେଇଥିବ, ସେଇ ବିଷୟରେ ଆପଣ ଲେଖିବା ପାଇଁ ପଡ଼ିବ ଆପଣଙ୍କୁ। ଶେଷ କଥା ସେଗୁଡ଼ାକ ସବୁ ଲେଖିବେ। ତାହେଲେ ଜାଣିପାରିଲେ ମୁକ୍ତ କ'ଣ ଆଉ ହେଉଛି କ'ଣ, ଆଉ ଗୋଟେ କ'ଣ ଥିଲା? ସୂଚନାତ୍ମକ। ଜାଣିପାରିଲେ ଆପଣମାନେ? ତାହେଲେ ରଚନା ଲିଖନ ଦୁଇ ପ୍ରକାରର, ଗୋଟେ ହେଉଛି ମୁକ୍ତ ରଚନା ଆଉ ଗୋଟେ ହେଉଛି ସୂଚନାତ୍ମକ ରଚନା। ଠିକ୍ ଅଛି। ନେକ୍ସଟ କୌଣସି ଦେଖିବା। ଏଠି ସେମିତି କିଛି ନାହିଁ। ଆଚ୍ଛା, ସୃଜନାତ୍ମକ ଲିଖନ। ସୃଜନାତ୍ମକ ମାନେ କ'ଣ? ଆପଣମାନେ ଦେଖିଥିବେ, ପିଲାମାନଙ୍କ ମନରେ ବହୁତ କିଛି ଲୁଚି ରହିଥାଏ ବା ସେମାନେ ବହୁତ କିଛି ଜାଣିଥାନ୍ତି, ହଁ କି ନାହିଁ? ସେଗୁଡ଼ାକ ସାଧାରଣ ଭାବେ ସେ ଯେଉଁ କଳ୍ପନା, ସେମାନେ ବହୁତ କଳ୍ପନା ପ୍ରିୟ ଥାନ୍ତି। ସେଗୁଡ଼ାକୁ ଯେଉଁ ବାହାରକୁ ବାହାରିବେ, ତାକୁ ଆମେ କ'ଣ କହିବା? ସୃଜନାତ୍ମକ। ବା ସେଗୁଡ଼ାକ ଯଦି ସେମାନେ ଲେଖା ମାଧ୍ୟମରେ ପ୍ରକାଶ କଲେ, ତାକୁ ଆମେ ସୃଜନାତ୍ମକ ଲିଖନ ବୋଲି କହିବା। ଦେଖନ୍ତୁ, କ'ଣ ଲେଖିଛି? ଶିଶୁମାନଙ୍କ ସାଧାରଣ ଭାବେ କଳ୍ପନା ପ୍ରବଣ, ଲେଖା ହେଇଛି ନା? ସେମାନଙ୍କ ମନରେ ଲୁଚି ରହିଥାଏ ଅସୁମାରୀ ଚିନ୍ତାଧାରା। ତା ସହିତ ସେମାନଙ୍କ ମଧ୍ୟରେ ରହିଥାଏ ସୃଜନାତ୍ମକ ପ୍ରତିଭା। ନିଜେ କରିବା ଆଉ କିଛି ନୂଆ ଲେଖିବାକୁ ସୃଜନାତ୍ମକ ଲିଖନ ବୋଲି କୁହାଯାଏ। ମାନେ କିଛି ନୂଆ କରିବାକୁ ଆମେ କ'ଣ କହିବା? ସୃଜନାତ୍ମକ ଲିଖନ। ଠିକ୍ ଅଛି। ଆଚ୍ଛା, ପିଲାମାନଙ୍କର ଲିଖନ ଦାୟିତ୍ୱ ପାଇଁ, ଦକ୍ଷତା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆପଣ ଗୁରୁ ଦାୟିତ୍ୱ ରହିଛି। ତାହେଲେ ଆପଣ କ'ଣ କରିବେ ପିଲାମାନଙ୍କୁ? ନା ଅନୁକୂଳ ପରିବେଶ ସୃଷ୍ଟି କରିବେ ତାଙ୍କ ପାଇଁ, ହଁ କି ନାହିଁ? ଲିଖନର ବର୍ଣ୍ଣା ଶୁଦ୍ଧି, ବାକ୍ୟର ଶୁଦ୍ଧତା, ବିରାମ ଚିହ୍ନର ପ୍ରୟୋଗ, ବ୍ୟାକରଣ ଦୋଷ ଉପରେ ଗୁରୁତ୍ୱ ନ ଦେଇ ଭାବର ସ୍ୱଚ୍ଛନ୍ଦ ପ୍ରକାଶ, ଯୁକ୍ତିଯୁକ୍ତତା, ଅନୁଚ୍ଛେଦୀକରଣ, ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାକୁ ପିଲାମାନଙ୍କୁ ସାହାଯ୍ୟ କରିବେ। ଠିକ୍ ଅଛି। ଲେଖିବା ପାଇଁ ଉପଯୁକ୍ତ ବିଷୟ ନିର୍ବାଚନ କରିବେ। ପ୍ରସଙ୍ଗ ଅନୁସାରେ ପିଲାମାନଙ୍କୁ ଆବଶ୍ୟକ ତଥ୍ୟ ଯୋଗାଇ ଦେବେ। ଆବଶ୍ୟକ ସ୍ଥଳେ ପିଲାମାନଙ୍କୁ କଳାପଟାରେ ଲେଖିବା ପାଇଁ ଉତ୍ସାହିତ କରିବେ, ଯାହାଫଳରେ ତାଙ୍କୁ କଂକ୍ରିଟ୍ ମାନେ ଆଇଡ଼ିଆ ମିଳିବ। ଆଉ କ'ଣ ହେଇପାରିବ? ସେମାନେ ଆଗ୍ରହୀ ମଧ୍ୟ ହେଇପାରିବେ। ରଚନା ଲିଖନ ଉପରେ ଗୁରୁତ୍ୱ ଦେବେ। ପିଲାମାନଙ୍କର ଲେଖାକୁ ଆଗ୍ରହ ପଢ଼ି ତାକୁ ସଂଶୋଧନ କରିବେ। ଠିକ୍ ଅଛି। ସମ୍ବାଦପତ୍ର ପଢ଼ିବା ପାଇଁ ଉତ୍ସାହିତ କରିବେ। ଏଗୁଡ଼ା ସବୁ ରହିଲା। ଆଚ୍ଛା, ଏଠି ଦେଖନ୍ତୁ, ସୃଜନାତ୍ମକ ଲେଖନ ପାଇଁ କେତୋଟି ପ୍ରସ୍ତାବିତ କାର୍ଯ୍ୟ, କ'ଣ କ'ଣ ପ୍ରସ୍ତାବ ଦିଆହେଇଛି ଦେଖନ୍ତୁ। ଗୋଟେ ମାନେ କ'ଣ କରାଯାଇପାରିବ? ଆପଣ ଚିତ୍ର ଦେଖି ଗପ ଲେଖିବା ପାଇଁ କହିପାରିବେ। ଅଧା ଚିତ୍ର କରିକିରି ଦେଖି ତାକୁ ଗପ ଲିଖନ କରିବା ପାଇଁ କହିପାରିବେ। ଦୁଇଟି ଚିତ୍ର ଦେଖି ତା ବିଷୟରେ ଲେଖିବା ପାଇଁ ଆପଣ କହିପାରିବେ। ଠିକ୍ ଅଛି। ଏଗୁଡ଼ାକ ସବୁ ଆପଣ କରିପାରିବେ ତାର ସୃଜନାତ୍ମକ ବିକାଶ ପାଇଁ ପିଲାମାନଙ୍କର। ଆଚ୍ଛା, ପିଲାମାନଙ୍କ ଲେଖାରେ ଦେଖିବେ ବର୍ଣ୍ଣା ଶୁଦ୍ଧି ପାଇଁ, ମାନେ ସେମାନେ ପିଲାମାନେ ଭୁଲ କରିଥାନ୍ତି, ହଁ କି ନାହିଁ? ତା କାରଣ କ'ଣ? ସେମାନେ କାହିଁକି ଭୁଲ କରିଥାନ୍ତି? ଦେଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଠୁ କ୍ୱେଶ୍ଚନ୍ ଗୋଟେ ସିଓର ଆସିବ, ତେଣୁକରି ଭଲ ଭାବରେ ଦେଖନ୍ତି। ନା କ'ଣ ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ବେଳେବେଳେ ଆମେ କ'ଣ କରିଥାଏ, ମାନେ ଭୁଲ ହିଁ ଉଚ୍ଚାରଣ କରିଥାଏ, ଯାହାଫଳରେ କି ପିଲାମାନେ ଭୁଲ ଲେଖନ୍ତି। କ'ଣ କ'ଣ? ଯେମିତିକି ସମସ୍ୟାଟାକୁ ସମାସ୍ୟା ବୋଲି କହିଥାଏ, ସମସ୍ୟା, ବ୍ୟବସ୍ଥା, ଘନିଷ୍ଠ, ହେଲା? ଏଗୁଡ଼ାକ ସବୁ କ'ଣ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଏ ପଏଣ୍ଟ ଗୁଡ଼ାକ ମନେ ରଖିବେ, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଗୋଟେ। ନେକ୍ସଟ କ'ଣ? ଅସାବଧାନତା ବା ଅମନୋଯୋଗିତା। ପିଲାମାନେ ବେଳେବେଳେ ଅସାବଧାନତାରେ ଲେଖିଥାନ୍ତି। ଯଶୋଦା, ଉଦ୍ଦେଶ୍ୟ, କୃଷ, ମାନେ ସ୍ପେଲିଂ ତାଙ୍କର ଏରର୍ ହେଇଥାଏ। ଠିକ୍ ଅଛି। ଏଗୁଡ଼ାକ ସବୁ ତାଙ୍କର ଅସାବଧାନତା ଯୋଗୁଁ ହୋଇଥାଏ, ମାନେ ତାଙ୍କର ମନଟା ଏପଟ ସେପଟ ହେଇଯାଇଥାଏ, ଯାହାଫଳରେ ସେମାନେ ଭୁଲ ଲେଖନ୍ତି। ଆଉ ବେଳେବେଳେ କ'ଣ ହେଇଥାଏ ନା ପାରିପାର୍ଶ୍ୱିକ ପ୍ରଭାବ, ପାରିପାର୍ଶ୍ୱିକ ପ୍ରଭାବ ହେଲା, ସେଇ ମାଧ୍ୟମରେ ହେଇଥାଏ। ବେଳେବେଳେ ଟିଭିର ଲେଖା, ନିମନ୍ତ୍ରଣ ପତ୍ର, ନାମ ଫଳକ, ବିଜ୍ଞାପନ ଫଳକ, ପ୍ରାଚୀର ପତ୍ର, ଏଗାରେ ଭୁଲ ରହିଥାଏ, ଲେଖା ଭୁଲ ରହିଥାଏ, ଯାହାଫଳରେ କି ପିଲାମାନେ ଭୁଲ ଲେଖିଥାନ୍ତି। ଆଉ ଗୋଟେ କ'ଣ ହେଇଥାଏ ନା ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ ହେଇଥାଏ। ନା ପିଲାଟି ବ୍ୟାକରଣ ଠିକ୍ସେ ଜାଣିନଥାଏ, ସେଇ ପାଇଁ ସିଏ ଭୁଲ କରେ। ବୁଝିପାରିଲେ ନା? ମାର୍ଗଶିର ସ୍ପେଲିଂଟା ଭୁଲ ହେଉଛି ତା'ର। ସମ୍ମାନନୀୟ ଲେଖିଦେଲା, ଶଶିଭୂଷଣ, ହେଲା? ଏଗୁଡ଼ା ସବୁ ଭୁଲ ହେଇଗଲା। ନେକ୍ସଟ ଆସିଲା କ'ଣ? ଉପଯୁକ୍ତ ସଂଶୋଧନର ଅଭାବ। ଶିକ୍ଷକ ବେଳେବେଳେ ସଂଶୋଧନ ନ କରନ୍ତି, ଯାହାଫଳରେ କି ପିଲା ଭାବେ ଯେ ନା, ମୁଁ ଯାହା ଲେଖିଛି ଠିକ୍ ଲେଖିଛି। ତାହା ମଧ୍ୟ ଗୋଟେ କାରଣ ହେଇପାରେ। ବୁଝିପାରିଲେ? ଆଉ ଗୋଟେ କ'ଣ ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତାର ଅଭାବ। ବେଳେବେଳେ କିଛି ଶିକ୍ଷକ ଅଛନ୍ତି, ଯେଉଁମାନେ ତାଙ୍କର ହିଁ ନଲେଜ ନଥାଏ, ଯେ ସିଏ ହିଁ ଭୁଲ ଲେଖୁଥିବେ, ତାହେଲେ ପିଲାଟି ଅଟୋମେଟିକାଲି ସିଏ ମଧ୍ୟ ଭୁଲ ଲେଖିବ। ଆଉ ଗୋଟେ କ'ଣ ରହିଲା ନା ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ। ବେଳେବେଳେ କ'ଣ ହେଇଥାଏ, ଲେଖା ଗୁଡ଼ିକ ମଧ୍ୟ ଭୁଲ ଆସିଥାଏ ବା ଭୁଲ ପ୍ରିଣ୍ଟ ହେଇଥାଏ, ଯେଉଁଥିରେ କି ପିଲାଙ୍କର ଭୁଲ ହୁଏ। ଆଚ୍ଛା, ତ ଏଇ ସବୁ ଯେଉଁ ରହିଲା ଭୁଲ ଗୁଡ଼ାକ, ତାକୁ ନିରାକରଣ କରିବାର ଉପାୟ କ'ଣ? ଏଇଟା ତ ଆମର କାରଣ ରହିଲା, ବର୍ଣ୍ଣାଶୁଦ୍ଧିର କାରଣ। ଆମର ଭୁଲ ହେଉଛି, ତା କାରଣ ଗୁଡ଼ାକ ଆମେ ପଢ଼ିଲେ। ଠିକ୍ ଅଛି। ବର୍ତ୍ତମାନ ଜାଣିବା ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ କ'ଣ ରହିଛି। ଆପଣ ଶ୍ରୁତ ଲିଖନ କରିପାରିବେ। ଶ୍ରୁତଲିଖନ ପିଲାମାନଙ୍କୁ ଡାକିଦେବେ, ସେମାନେ ଲେଖିବେ, ଯାହାଫଳରେ କି ଆମର ସଂଶୋଧନ ହେଇପାରିବ। ଆଉ କ'ଣ ହେଇପାରିବ? ଦୃଷ୍ଟଲିଖନ, ପିଲାମାନେ ବାର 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 ଯଦି ଦେଖି ଦେଖି ଲେଖିବେ, ତାଙ୍କର ମଧ୍ୟ ସ୍ପେଲିଂ ଠିକ୍ ହେଇପାରିବ। ଆଉ କ'ଣ ହେଇପାରିବ ଦେଖନ୍ତୁ। ବନାନ ବା ଶବ୍ଦ ବର୍ଣ୍ଣାଶୁଦ୍ଧି ନିରାକରଣ ଚାର୍ଟ ଟାଙ୍ଗିକି ରଖିବେ। ସବୁଦିନ ଯଦି ଗୋଟେ ଚାର୍ଟଟି ଟଙ୍ଗା ହେଇଥିବ, ତାହେଲେ ପିଲାଟିଏ ଦେଖିବ, ଆଚ୍ଛା, ସ୍ପେଲିଂ ଗୁଡ଼ା ଏଇରକ ଅଛି, ତାହେଲେ ତାର ଅଟୋମେଟିକାଲି ମାଇଣ୍ଡରେ ତାର ଫିଡ଼ିଂ ହେଇଯିବ ଏବଂ ସେ ଠିକ୍ କରିବ। ନେକ୍ସଟ ଦେଖନ୍ତୁ, ସେ କ'ଣ କହିଛି? ଶବ୍ଦ ବହି ବା ଅଭିଧାନର ବ୍ୟବହାର। ଡିକ୍ସନାରୀ ସେ ବ୍ୟବହାର କରି ମଧ୍ୟ ତାର ଯେଉଁ ବର୍ଣ୍ଣାଶୁଦ୍ଧି ହଉ, ଇଏ ଠିକ୍ କରିପାରିବ। ନେକ୍ସଟ ହେଉଛି କ'ଣ? ଖେଳ ମାଧ୍ୟମରେ ମଧ୍ୟ ସେ ତାର ବର୍ଣ୍ଣାଶୁଦ୍ଧି ଦୂରକରଣ କରିପାରିବ। ପିଲାମାନେ ଏରା କ'ଣ କରିବେ? ଶିକ୍ଷକ ଖେଳ ଆକାରରେ କରିବେ, ଯାହାଫଳରେ ଖେଳିବା ପାଇଁ ତ ଛୁଆମାନଙ୍କୁ ବହୁତ ଭଲ ଲାଗେ ନା, ଯାହାଫଳରେ ତାଙ୍କର ବର୍ଣ୍ଣାଶୁଦ୍ଧିର ହେଇପାରିବ। ଏଟାକୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତାପରେ ଦେଖନ୍ତୁ, ଆମେ ଯେତେବେଳେ ଲେଖୁଛେ, ଏଇସବୁ ବ୍ୟବହାର କରୁଛେ, ପୂର୍ଣ୍ଣଚ୍ଛେଦ, କମା, ପ୍ରଶ୍ନସୂଚକ, ବିସ୍ମୟ ସୂଚକ, ଡ୍ୟାସ୍, ହାଇଫେନ୍, ବନ୍ଧନୀ, ସେମିକଲନ୍, କଲନ୍, ଏଗୁଡ଼ା ସବୁ ବ୍ୟବହାର କରୁଛେ କି ନାହିଁ? ଆଚ୍ଛା, ତ ଏଇ ବିଷୟରେ ଜାଣିବା ଆମେ। ପୂର୍ଣ୍ଣଚ୍ଛେଦ କେଉଁଠି ଲାଗେ? କମା କେଉଁଠି ଲାଗେ? କମା କେଉଁଠି ଲାଗେ କହିଲେ, ଯେତେବେଳେ ବାକ୍ୟ ମଧ୍ୟରେ ଅଳ୍ପ ବିରାମର ଆବଶ୍ୟକତା ଅନୁଭୂତ ହୁଏ। ମାନେ ଅଳ୍ପ ବିରାମ ଯେତେବେଳେ ଆବଶ୍ୟକ ହୁଏ, ଆମେ ସେଇଠି କ'ଣ ଲଗାଏ ନା କମା ଲଗାଏ। ଠିକ୍ ଅଛି। ଯଦି ଅଧିକ ବିରାମ ବା ଶେଷ ହେଇଗଲା ବାକ୍ୟଟି, ତାହେଲେ ଆମେ କ'ଣ ଲଗେଇବା? ପୂର୍ଣ୍ଣଚ୍ଛେଦ ଲଗେଇବା। ଠିକ୍ ଅଛି। ଆଉ ପ୍ରଶ୍ନ, ଗୋଟେ ପ୍ରଶ୍ନ କରିବେ ମାନେ ସେଟା କ'ଣ ଲାଗିବ? ପ୍ରଶ୍ନ ଚିହ୍ନ ଲାଗିବ। ଆପଣ ଯିବେ କି? ଆପଣ ଖାଇବେ କି? ଆପଣ କେଉଁଠୁ ଆସିଲେ? ଏଗୁଡ଼ା କହୁଛି ପ୍ରଶ୍ନ ସୂଚକ। ଆଉ କେଉଁଠି ଲଗେ ବିସ୍ମୟ ସୂଚକ? ଯେତେବେଳେ ଗୋଟେ ଆଶ୍ଚର୍ଯ୍ୟ ବା ବିସ୍ମୟ ହେଇଯିବେ ତାକୁ, ଆହା, ପୋଖରୀଟି ବହୁତ ସୁନ୍ଦର ହେଇଛି, ସେଗୁଡ଼ା ସବୁ କ'ଣ ଲଗେଇବେ ନା ବିସ୍ମୟ ସୂଚକ ଲଗେଇବେ। ଡ୍ୟାସ୍ କେଉଁଠି ଲାଗିବ? କୌଣସି ଅନୁଚ୍ଛେଦର ଶିରୋନାମ ପରେ ବା ଉଦ୍ଧୃତ ପରେ, ଉଦ୍ଧୃତାଂଶ ପରେ ବା ପୂର୍ବରୁ ଚିହ୍ନ ଲାଗିଥାଏ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଉତ୍କଳ କମଳା ବିଳାସ ଦୀର୍ଘିକା। ଏଇଠି କ'ଣ ଲାଗିବ? ଡ୍ୟାସ୍ ଲାଗିବ। ହେଲା। ନେକ୍ସଟ ଆସିଲା ହାଇଫେନ୍। ହାଇଫେନ୍ ଦେଖିଥିବେ, ଯଦି ଗୋଟେ ବାକ୍ୟଟା ପୁରା ନହେଲା, ହାଇଫେନ୍ କେଠି ଲାଗେ? ଲେଖିବା ସମୟରେ ଧାଡ଼ି ଖଣ୍ଡିଆ ହେଇଗଲା ବା ଅଧେ ରହିଗଲେ ଏଇ ଚିହ୍ନଟି ବ୍ୟବହାର ହେଇଥାଏ। ଯଦି ସରିଗଲା, ଆପଣ ଲେଖିଛନ୍ତି, ଏଇଠି ଗୋଟେ ହାଇଫେନ୍ ଦେଇକିରି ତାପରେ ଲେଖିପାରିବେ। ବୁଝିପାରିଲେ? ତାପରେ ବନ୍ଧନୀ। ବନ୍ଧନୀ କେଉଁଠି ଲାଗିଥାଏ? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଯଦି ଅଧିକ ସ୍ପଷ୍ଟ କରିବା ପାଇଁ, ଗୋଟେ ଅଧିକ ସ୍ପଷ୍ଟ କରିବା ପାଇଁ ଆପଣ କ'ଣ କରିବେ ନା ବନ୍ଧନୀ ଦେବେ। ଠିକ୍ ଅଛି। ନେକ୍ସଟ ଯିବା ପତ୍ର ଲିଖନ ଆଡ଼କୁ। ପତ୍ର ଲିଖନ ଆପଣ ଦେଖିଥିବେ, ଚିଠି ଲେଖୁଛନ୍ତି ଯେଉଁ ପତ୍ର। ପତ୍ର ଲିଖନ ଦୁଇ ପ୍ରକାରର, ଗୋଟେ ହେଉଛି ଔପଚାରିକ, ଗୋଟେ ହେଉଛି ଅନୌପଚାରିକ। ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁବେଳେ ପଡ଼େ, ଔପଚାରିକ ଆଉ ଅନୌପଚାରିକ। ହେଲା। ଔପଚାରିକ ପତ୍ର କ'ଣ? ଯେଉଁଟାକି ଅଫିସିଆଲ ଲେଟର୍ ଯେଉଁଟା କୁହାଯାଏ ବା ନିର୍ଦ୍ଦିଷ୍ଟ ନୀତି ନିୟମ ଥାଏ, ଆପଣ ନୀତି ନିୟମକୁ ଛାଡ଼ିକି ଅଲଗା କିଛି ଲେଖିପାରିବେ ନାହିଁ। ଅନୌପଚାରିକ କ'ଣ ନା ଘରୋଇ ପତ୍ର, ଆପଣ ଯାହା ଇଚ୍ଛା ଲେଖିପାରିବେ, ବାପାଙ୍କୁ ହଉ, ମାଆଙ୍କୁ ହଉ, ପିଉସାଙ୍କୁ, ଏଭ୍ରି ସମସ୍ତଙ୍କୁ ଲେଖିପାରିବେ। ଆଉ ମାନେ ଆପଣଙ୍କର ମନର କଥାକୁ ଆପଣ ଲେଖିପାରିବେ। ଆଉ ଆଚ୍ଛା, ଏଗୁଡ଼ାକ କାହା ଉପରେ ଗୁରୁତ୍ୱ ଦିଆହେଇଛି ଦେଖନ୍ତୁ। ପତ୍ର ଲିଖନର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆମେ ପତ୍ର ଲେଖିଥାଏ ନା ପିଲାମାନଙ୍କର ଲିଖନ ଅଭ୍ୟାସ ବୃଦ୍ଧି କରିବା ପାଇଁ, ଭାବର ସାନ୍ଦ୍ରତା, ବିନମ୍ରତା ପାଇଁ, ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦି ପ୍ରୟୋଗ କରିବା ପାଇଁ, ସଂକ୍ଷିପ୍ତ ମାଧ୍ୟମରେ ମନର ଭାବକୁ ପ୍ରକାଶ କରିବା ପାଇଁ, ସୃଜନାତ୍ମକ ଚିନ୍ତାଧାରାର ବିକାଶ ପାଇଁ, ଏଗୁଡ଼ା ସବୁ ଆମ ପାଇଁ ଆମେ ପତ୍ର ଲେଖିଥାଏ। ତାପରେ ତ ଆମେ ଟିକେ ପୂର୍ବରୁ କହିଲି ଔପଚାରିକ କ'ଣ, ଅନୌପଚାରିକ କ'ଣ। ଅନୌପଚାରିକରେ କ'ଣ ହେଇଥାଏ ନା ଘରୋଇ ପତ୍ରରେ ଆମେ ଆମର ସୁଖ ଦୁଃଖ, ପ୍ରେମ ବିରହ, ଅଶ୍ରୁ ଆନନ୍ଦ, ଏ ବିଷୟରେ ଆମେ ଲେଖିଥାଏ, ତାକୁ ଆମେ ଅନୌପଚାରିକ ବୋଲି କହିଥାଏ। ବହୁତ ଟାଇମ୍ରେ ଗୋଟେ କ୍ୱେଶ୍ଚନ୍ ସିଓର ଆସିବ, ଆପଣ ଭଲ ଭାବରେ ବୁଝନ୍ତୁ ଏଇ ଜିନିଷଟିକୁ। ଆଉ ଗୋଟେ କ'ଣ ରହିଲା ନା ଔପଚାରିକ, ଯେଉଁଥିରେ କି ଆମେ ଅଫିସିଆଲ ଲେଟର୍ ସବୁ ଯେଉଁ ଲେଖିଥାଏ, ହଁ କି ନାହିଁ? ଯେଉଁଥିରେ କି ନିର୍ଦ୍ଦିଷ୍ଟ ନୀତି ନିୟମ ଥାଏ ଏବଂ ଶୃଙ୍ଖଳା ରହିଥାଏ ବା ସେଥିରେ ଆମେ ଅନୁରୋଧ ମଧ୍ୟ କରିଥାଉ। ଆମେ ଅଲଗା ଧାରାରେ ଆମେ ତାକୁ ଲେଖିପାରିବା ନାହିଁ, ଯଦି ଲେଖିବା ତାହା ଭୁଲ ହେଇଯିବ ଆମର। ତାପରେ ଆସିଲା ହେଉଛି ଦରଖାସ୍ତ। ଦରଖାସ୍ତରେ କ'ଣ ହେଇଥାଏ କହିଲେ, ଦରଖାସ୍ତ ମାନେ କ'ଣ? ଆମେ ଚାକିରି ପାଇଁ ନିବେଦନ କରିପାରିବା, ଗାଁରେ ପୋଷ୍ଟ ଅଫିସ୍ ଖୋଲିବା ପାଇଁ ଅନୁରୋଧ କରିପାରିବା, ସେଗୁଡ଼ା ହେଉଛି ଦରଖାସ୍ତ। କିମ୍ବା ଆମେ ଛୁଟିରେ ରହିବା ପାଇଁ ଆମେ ଦରଖାସ୍ତ ଲେଖିଥାଏ, ଆମକୁ ଜ୍ୱର ହେଇଗଲା ଆମେ ଦରଖାସ୍ତ ଲେଖିଥାଏ, ହଁ କି ନାହିଁ? ଏଇଟା ହେଉଛି ଦରଖାସ୍ତ। ନିମନ୍ତ୍ରଣ ପତ୍ର କ'ଣ? ଆମେ ଗୋଟେ ଇନଭିଟେସନ୍ କଲେ, ଗୋଟେ ବାହାଘର ଅଛି, ଆମେ ଇନଭିଟେସନ୍ ଦେଲା, ଆମ ସୁଧଘର ଅଛି, ଗୋଟେ ଇନଭିଟେସନ୍ ଦେଇପାରିବେ ଆପଣମାନେ, କି ଛୁଆର କ'ଣ ଗୋଟେ ଏକୋଇଶିଆ କଲେ ଆପଣ ଇନଭିଟେସନ୍ ଦେଇପାରିବେ। ସେଇଟା ମଧ୍ୟ କ'ଣ? ଭଲ ଭାଷାରେ, କୋମଳ, ଭଦ୍ର, ଶିଷ୍ଟ ଆକାରରେ ଆପଣ ଲେଖିବେ। ଠିକ୍ ଅଛି। ନେକ୍ସଟ ଆସେ ବାଣିଜ୍ୟିକ ପତ୍ର, ଯେଉଁ ବାଣିଜ୍ୟ କରିବା ପାଇଁ, କମ୍ପାନୀମାନଙ୍କ ସହିତ ଡିଲ୍ କରିବା ପାଇଁ ଯେଉଁ ଇଏ କରାହେଇଥାଏ ବାଣିଜ୍ୟିକ ପତ୍ର, ସେଥିରେ କ'ଣ ରହିଥାଏ? ସେଥିରେ ମଧ୍ୟ ବିନମ୍ର ଭାବ ରହିବା ଦରକାର। ଅତ୍ୟନ୍ତ ଭଦ୍ର ଶିଷ୍ଟରେ ଆପଣ ସମ୍ବୋଧନ କରି ଲେଖିବେ। ଆଉ କ'ଣ ରହିବ? ଅଭିଯୋଗ ପ୍ରତିବାଦ ଥିଲେ ବି ତାହା ଶିଷ୍ଟାଚାର ମଧ୍ୟରେ ପ୍ରକାଶ କରାଯିବ। ଏହାର ଭାଷା ଅତ୍ୟନ୍ତ କୋମଳ ଆଉ ଶାନ୍ତ ହେବା ଆବଶ୍ୟକ। ଠିକ୍ ଅଛି। ଆଚ୍ଛା, ଲିଖନରେ ବହୁଭାଷୀ ସମସ୍ୟା। ବହୁଭାଷୀ ପିଲାମାନଙ୍କର ବହୁତ ଅସୁବିଧା ହୁଏ ଲେଖିବାରେ, ହଁ କି ନାହିଁ? କି ପାଇଁ? ସେମାନେ ମାତୃଭାଷା ତାଙ୍କର ନିଜ ମାଆଠୁ ଯେଉଁ ଭାଷା ଶିଖିଥାନ୍ତି, କୋଲ୍ହ ହଉ କି ସାନ୍ତାଳୀ ପିଲା ହଉ, ସେମାନେ ଅଲଚିକି ଭାଷା ଶିଖିଥାନ୍ତି, ଯେଉଁଟାକି ତାଙ୍କୁ ଓଡ଼ିଆରେ ଲେଖିବା ପାଇଁ ବହୁତ ଅସୁବିଧା ହେଇଥାଏ। ତେଣୁକରି NCF 2005ରେ କ'ଣ ସବୁ ତାଙ୍କ ଦୂରୀକରଣ ପାଇଁ କ'ଣ କରାହେଇଛି? ତାଙ୍କ ପାଇଁ MLE teacher ସବୁ ପୋଷ୍ଟିଂ ପାଇଛନ୍ତି। ତାଙ୍କୁ ଫର୍ଷ୍ଟଲି ତାଙ୍କୁ MLE ମାନେ ପାଠ ପଢ଼ାଉଛନ୍ତି ତାଙ୍କ ମାତୃଭାଷା ଅନୁସାରେ। ସେମାନେ ଯେଉଁ ଭାଷାଟିକୁ ଜାଣିଛନ୍ତି, ସେଇ ମାଧ୍ୟମରେ ପଢ଼ା ହେଉଛି, ହଁ କି ନାହିଁ? ଆଉ କ'ଣ ଅଛି ଏଠି ଦେଖିବା। ହଁ, ଏଗୁଡ଼ାକ ଦେଖନ୍ତୁ, ଏଗୁଡ଼ା କ'ଣ କରାହେଇଛି NCFରେ ନା, ପିଲା ବ୍ୟବହାର କରୁଥିବା ଘରର ଭାଷାକୁ ସମ୍ମାନ ଦେବା। ଭାଷା ଶିକ୍ଷା ବହୁଭାଷୀୟ ହେବା ଉଚିତ। ଭାଷା ଶିକ୍ଷାଟା ବହୁ ଭାଷାରେ ହେବା ଉଚିତ। ଘରର ଭାଷାଟି ବିଦ୍ୟାଳୟରେ ଶିକ୍ଷା ଗ୍ରହଣ ମାଧ୍ୟମରେ ହେବା ଆବଶ୍ୟକ। ବହୁଭାଷୀ ପରିବେଶ ଓ ପରିସ୍ଥିତି ମଧ୍ୟରୁ ପ୍ରଥମରୁ ହିଁ ପିଲାମାନେ ବହୁଭାଷୀୟ ଶିକ୍ଷା ଗ୍ରହଣ କରିବେ। ଏଇଟା 2005 NCFରେ କୁହାହେଇଛି। ଆଚ୍ଛା, ତାଙ୍କ ପାଇଁ ପଦକ୍ଷେପ କ'ଣ ନିଆହେଇଛି? ଦୂର କରିବା ପାଇଁ ପଦକ୍ଷେପ କ'ଣ ନିଆହେଇଛି ନା, ପ୍ରଥମ ଶ୍ରେଣୀରୁ ତାଙ୍କ ପାଇଁ ଏକ ଦ୍ୱିଭାଷୀୟ ପ୍ରାରମ୍ଭିକ ପାଠ୍ୟପୁସ୍ତକ ପରୀକ୍ଷାମୂଳକ ଭାବେ ପ୍ରଚଳନ କରାଯାଇଛି। ମନେ ରଖନ୍ତୁ, ପ୍ରଥମ ଶ୍ରେଣୀରୁ ଆରମ୍ଭ ହେଇଛି ତାଙ୍କର ଦ୍ୱିଭାଷୀୟ ପ୍ରାରମ୍ଭିକ ପାଠ୍ୟପୁସ୍ତକ। ଯିଏ ଏରିଆର ଯେଉଁ ଭାଷା ଜାଣିଛନ୍ତି, ସେଇ ଭାଷାକୁ ଏମ୍ଫାସିସ୍ ଦିଆହେଇଛି। ଏହି ପୁସ୍ତକରେ ପିଲାର ଘରର ଭାଷାରେ ଓଡ଼ିଆ ଲିପି ମାଧ୍ୟମରେ ଅକ୍ଷର ପରିଚୟ କରାହେଇଛି। ଏହା ପିଲାକୁ ଅଧିକ ଅର୍ଥପୂର୍ଣ୍ଣ ଆଉ ପରିସ୍ଥିତି ମାଧ୍ୟମରେ ଶିଖାଇବାରେ ସାହାଯ୍ୟ କରିଥାଏ, ହଁ କି ନାହିଁ? ଆଉ ପିଲାର ଘରର ଭାଷାରେ ଓଡ଼ିଆ ଲିପି ମାଧ୍ୟମରେ ଲିଖନ ମଧ୍ୟ ଶିଖିବା ଉଚିତ। ଆଚ୍ଛା, ଏଇଗୁଡ଼ା ସବୁ କରାହେଇଛି। ତାହେଲେ ଏଗୁଡ଼ାକ ଆମେ କ'ଣ କ'ଣ ପଢ଼ିଲେ, ସେଗୁଡ଼ାକ ସୂଚନା ସମ୍ୟକ ଭାବରେ ଦିଆହେଇଛି। ଠିକ୍ ଅଛି। ତାହେଲେ ଆଜି ଆମେ କ'ଣ ପଢ଼ିଲେ? ଔପଚାରିକ ଅନୌପଚାରିକ ବିଷୟରେ ପଢ଼ିଲେ। ଆମେ ଲିଖନର ଶୈଳୀ ଜାଣିଲେ। ବର୍ଣ୍ଣାଶୁଦ୍ଧି ନିରାକରଣ କିପରି ହେଇପାରିବ ଜାଣିଲେ। ବର୍ଣ୍ଣାଶୁଦ୍ଧି କ'ଣ ପାଇଁ ଆମର ଭୁଲ ହେଉଛି, ଆମେ ଜାଣିପାରିଲେ। ଠିକ୍ ଅଛି। ତାହେଲେ ଆପଣଙ୍କୁ ଏ ସେସନ୍ଟି କିପରି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ। ଦେଖା ହେବ ନେକ୍ସଟ ସେସନ୍ରେ। Thank you. Jay Jagannath.